ପାଟନାଗଡ଼ ପର୍ଶୁରାମ ଛକରେ ଅବସ୍ଥାପିତ ଭଗବାନ ଶ୍ରୀ ଶ୍ରୀ ପର୍ଶୁରାମଙ୍କ ଫଟୋଚିତ୍ରକୁ ଅପମାନଜନକ ଭାବରେ ଅପସାରିତ କରି ଉକ୍ତ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ବିରୋଧ କରାଯାଇ ଏହାର ପ୍ରତିବାଦ ସ୍ୱରୂପ ଗତ 18 ତାରିଖରୁ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣା ଅଦ୍ୟାବଧି ଜାରି ରହିଛି। ତେବେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ଜନମତକୁ ବିଭ୍ରାନ୍ତ କରିବା ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମରେ ଏହି ସମସ୍ୟାର ସମାଧାନ ହୋଇଯାଇଥିବା ଖବର ପ୍ରଚାର କରୁଛନ୍ତି। ଏପରି ବିଭ୍ରାନ୍ତିକର ଏବଂ ଭୁଲ ତଥ୍ୟକୁ ଆମ୍ଭେ ଦୃଢ଼ ନିନ୍ଦା କରୁଛୁ ଏବଂ ସୂଚାଇ ଦେଉଛୁ ଯେ ପୂର୍ବ ଦାବି ଅନୁଯାୟୀ ଉକ୍ତ ସ୍ଥାନରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅପସାରଣ କରାଯାଇ ଅପସାରିତ ହୋଇଥିବା ଭଗବାନ ପର୍ଶୁରାମଙ୍କ ଫଟୋଚିତ୍ର ପୁନଃ ସ୍ଥାପନ କରାଯିବା ନେଇ ଆନ୍ଦୋଳନ ଚାଲୁ ରହିଛି। ଏ ସଂକ୍ରାନ୍ତରେ କୌଣସି ସମାଧାନ ହୋଇନାହିଁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିବ। ଅନ୍ୟପକ୍ଷରେ ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସହରର ରାସ୍ତା କିମ୍ବା ରାସ୍ତା ମଧ୍ୟରେ କୌଣସି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିପାରିବ ନାହିଁ ବୋଲି ପ୍ରସ୍ତାବ ଆଣିଥିବା ବେଳେ ସହରର ବିଭିନ୍ନ ଜାଗାରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି। ହେଲେ ଭଗବାନ ପର୍ଶୁରାମଙ୍କ ମୂର୍ତ୍ତିକୁ ଏତେ ବିରୋଧ କାହିଁକି? ଏକ ନିରପେକ୍ଷ ଏବଂ ନିର୍ଭୀକ ଗଣମାଧ୍ୟମ ହିସାବରେ ଏହାର ଉତ୍ତର ପ୍ରଶାସନ ପାଖରେ ମାଗିବାକୁ ଆପଣମାନଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ଯେନ୍ ଆମର ଏ ଧାରଣାଟା ଜାରି ରହିଛେ, ଇନେ ଯେହେତୁ 19 ମସିହାରୁ ଆମର ପର୍ଶୁରାମ ଛକ ଭାବରେ ନାମିତ ହେଇ ସାରିଛେ, ଇନେ ଖାଲି ପ୍ରତିମୂର୍ତ୍ତି ବସବାର ଲାଗି ଆମେ ପ୍ରଶାସନକେ ଅନୁରୋଧ କରିଥିଲୁ। କିନ୍ତୁ ତା ସତ୍ତ୍ୱେ ଇନ ବିଧାୟକଙ୍କ ପ୍ରୟୋଜନରେ ବିଜୁ ବାବୁଙ୍କ ଫଟୋଚିତ୍ରକେ ଆନିକରି ଇନେ ସେମାନେ ରାତି ଅଧିଆ କାହାକେ ନେଇ ଜଣକି ସେମାନେ ଇନେ ଥାପି ଦେଲେ। ତାର ଉପରେ ବର୍ତ୍ତମାନ ସାରା ବଲାଙ୍ଗୀର ଜିଲ୍ଲା କାହିଁ ବରଗଡ଼ ତଥା ଓଡ଼ିଶା ସାରା ଆଜି ଏଇଟା ଗୋଟେ ରାଜ୍ୟ ଆନ୍ଦୋଳନ ହେବାକେ ଯାଉଛେ। ତ ଯେହେତୁ ଏଇଟା ହିନ୍ଦୁ ଧର୍ମ ପାଇଁକି ଗୋଟେ କୁଠାରଘାତ ହେଇଛେ, ଇନେ ମୁଁ ଦେଖୁଛେ ଯେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଧାୟକଙ୍କ ଲୋକମାନେ ବିଭିନ୍ନ ପ୍ରକାର ଟାହି ଟାପରା ଭଳିଆ ଗୋଟେ ଇ ପ୍ରକାର ଅବମାନନା କରୁଛନ୍ ହିନ୍ଦୁ ଧର୍ମକେ, ଯେନ୍ଟାକି ସେଟା ବି ଆମେ ବହୁତ ବିରୋଧ କରୁଛୁଁ, ବହୁତ ନିନ୍ଦା କରୁଛୁଁ। ସେମାନେ ବୁଝିବାର ଉଚିତ ଯେ ସେମାନେ ହିନ୍ଦୁ ଆନ୍ କି ନାଇଁ ସେ। ତ ଆଜି ସେମାନେ ଗୋଟେ ପ୍ରଚାର କରିଦେଲେ ଯେ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଦେଲେ ଯେ ଇନେ ବିଜୁ ବାବୁ ସେଟା ମୂର୍ତ୍ତି ରହିବା ଆଉ ସାଇଡ଼୍ରେ ମନ୍ଦିର ହେବା। ତ ଆମେ ମନ୍ଦିର କଥା ଚିନ୍ତା ନାଇଁ କରିବା, ଆଜି ଅଞ୍ଚଳର ଲୋକ ଚାହିଁଲେ ସବୁ ଜାଗାରେ ପର୍ଶୁରାମ ମୂର୍ତ୍ତି ବନେଇଦେବେ, କୌଣସି ସରକାରର ପଇସାକେ କିଏ ଆଶା ନାଇଁ କରି। ଆଜି ମୁଇଁ ସବ୍ କଲେକ୍ଟର ମହୋଦୟଙ୍କୁ ମଧ୍ୟ ସିଧାସଳଖ ପ୍ରଶ୍ନ କର୍ମି ଯେ ସେମାନେ ବୋଲୁଛନ୍ ଯେ ହାଇକୋର୍ଟ ଅର୍ଡ଼ରରେ ତାମାନେ ଧର୍ମ ଅନୁଷ୍ଠାନର କୌଣସି ମୂର୍ତ୍ତି ନାଇଁ ରହେ ରୋଡ଼ ସାଇଡ଼୍ରେ, କିନ୍ତୁ କେନ୍ ଆଇନ ବଳରେ ବତଲା ଛକରେ ସେମାନେ ଗୋଟେ ବୌଦ୍ଧ ମୂର୍ତ୍ତିଟେ ରଖିଲେ ଆଉ ପାଟନାଗଡ଼ର ଖପ୍ରାଖୋଲର ଛକେ ଛକେ କେନ୍ ପ୍ରକାର ସେମାନେ ବୌଦ୍ଧ ମୂର୍ତ୍ତିଟେ ରଖିଲେ? ଯେହେତୁ ବୁଦ୍ଧ ମୂର୍ତ୍ତିଙ୍କୁ ବି ଆମେ ଆମ ଦଶବତାରର ନବମ ମୂର୍ତ୍ତି ରୂପେ ଆମେ ପୂଜା କରୁଛୁ। ତ ଯଦି ଆଇନଟା ଯଦି ଠିକ୍ ସମ୍ମତ ହୁଏ ପାଟନାଗଡ଼ରେ କାହିଁକି ତାର ଖିଲାପ କରାଯାଉଛି? ତ ସେଥିପାଇଁ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବେ ଏଇନା ଦଲାଲି କରୁଛେ। ତ ପ୍ରଶାସନକୁ ଆଜି ଅନୁରୋଧ କରୁଛେ, ସେ ଯଦି ଆଗାମୀ ଦିନରେ ଯଦି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକେ ହଟେଇକରି ଇନେ ଯଦି ଆମର ହଟାବାଟା ପହଲା ଦାବି କରୁଛୁଁ ବସବା କେନେ, ତ ସେଟା ଆମେ ନାଇଁ କହେବା। ପ୍ରଥମରେ ଇ ଅଞ୍ଚଳରେ ଯଦି ଶାନ୍ତି ପ୍ରତିଷ୍ଠା କରିବା ଲାଗି ଚାହୁଁଛନ୍ ବୋଲେ ନିଶ୍ଚିତ ଭାବେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକେ ହଟଉନ୍, ନହେଲେ ଆଗାମୀ ଦିନରେ ସାରା ଭାରତର ହଜାର ହଜାର ସାଧୁ ସନ୍ଥ ସମସ୍ତ ହିନ୍ଦୁ ଏଠାରେ ଆସିକି ବିକ୍ଷୋଭ କରିବେ, ଆଉ ଯେନ୍ ପ୍ରକାର ଆନ୍ଦୋଳନ ହେବା ସେଥିରେ ସରକାର ହିଁ ଦାୟୀ ରହିବେ।